ରାମ କହ ଆରେ କହୁନୁ କଥା ଦଉଛି ଅପା ଯେ ପର୍ଯ୍ୟନ୍ତ ତୁ ନ କହିଛୁ ସେ ପର୍ଯ୍ୟନ୍ତ ରାମ ଗାମୁଛା ହାତରେ ବାନ୍ଧିବନି। ବେଳେ ବେଳେ ତୋ ଛକିରେ ଛାଡ଼ି ଦିଏ ସମୟ ଏ ପାଖରେ ଫୁଲ ମେରି ସେ ପାଖଟା ଚଞ୍ଚଳମୟ ଜୀବନଟା ଚାହେଁ ଯେବେ ଆଉ ଟିକେ ଯିବାକୁ ସମ୍ପର୍କଟା ପ୍ରାଣ ଦିଏ ଜି ମରିବାକୁ ପଛଟାରେ କଲି ଯାଉଛି ବଞ୍ଚିବା ପାଇଁ କିଏ ମିଛ କହୁଛି କେହି ଶୁଣିପାରେ ନାହିଁ ଏଠି ହୃଦୟଟା ଯାଏ ଭାଙ୍ଗି। ତୁ ମୋ ବଜରଙ୍ଗୀ